Welcome to Om Sai tutorial. ତେଣୁ ପିଲାମାନେ, ତୁମର ସୁମାଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ସରିଯାଇଛି। ସମସ୍ତଙ୍କର ଭଲ ହେଇଥିବ ଆଶା କରୁଛି। ତେଣୁ କରୋନାର ପେଣ୍ଡାମିକ୍ ସିଚୁଏସନ୍ ପାଇଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି। ତେଣୁ ଏହା ସତ୍ତ୍ୱେ ତୁମକୁ ସୁମାଟିଭ୍ 2 ପାଇଁ ପ୍ରିପାରେସନ୍ ଜାରି ରଖିବାକୁ ହେବ, କାରଣ ପରୀକ୍ଷା କେତେ ଦୂର ହେବ ନ ହେବ ସେ ବିଷୟ ତ ସମୟ କହିବ। ତେଣୁ ତା ପୂର୍ବରୁ ଆମକୁ ଆମର ଯେଉଁ ସୁମାଟିଭ୍ ଆସେସମେଣ୍ଟ 2 ପାଇଁ ପ୍ରିପାରେସନ୍ ଭଲ ଭାବରେ ଜାରି ରଖିବାକୁ ପଡ଼ିବ, ଯେମିତି ଆମେ 100 ଡଟ୍ ଟୁ 100 ଡଟ୍ ରଖିପାରିବା। ତେଣୁ ଆଜି ଆମେ ଦଶମ ଶ୍ରେଣୀରେ ଯେଉଁ ମଙ୍ଗଳ ଅଇଲେ ଉଷା ଅଛି, ତେଣୁ ସୁମାଟିଭ୍ ଟେଷ୍ଟ 2 ପାଇଁ, ତେଣୁ ସେ ବିଷୟରେ ଆମେ ଆଜି ପଢ଼ିବା ଭଲ ଭାବରେ କବିତାଟିକୁ। ଆଜି ଆମେ କବି ପରିଚୟ, କବିତାଟିକୁ ପଢ଼ିବା ଆଉ ଜାଣିବା, ଯଦ୍ୱାରା ଆମକୁ ପରୀକ୍ଷାରେ ବହୁତ ହେଲ୍ପ ହେଇପାରିବ। ତେଣୁ ଟପିକ୍ ଉପରକୁ ଯିବା ପୂର୍ବରୁ ତୁମକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ, ହେଲା। ତେଣୁ ମଙ୍ଗଳେ ଉଇଲେ ଉଷା। ତେଣୁ କବି ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି 1862 ମସିହାରୁ 1924 ମସିହା ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ରହିଥିଲେ ଏବଂ 1924ରେ ତାଙ୍କର ଦିବାଙ୍ଗତ ହୋଇଥିଲା। 1862ରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ଉତ୍କଳ ଜନନର ଅନନ୍ୟ ବରପୁତ୍ର କବି ଗଙ୍ଗାଧର ମେହେର ଓଡ଼ିଆ ଜନମାନସରେ ପ୍ରକୃତି କବି ବା ସ୍ୱଭାବ କବି ଭାବରେ ସେ ପରିଚିତ। ତେଣୁ ଗଙ୍ଗାଧର ମେହେର ପ୍ରକୃତି କବି ବା ସ୍ୱଭାବ କବି ଭାବରେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ତେଣୁ ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ତେଣୁ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମଗ୍ରହଣ କରିଥିଲେ। ସେହି ଯୁଗ ଜନ୍ମା ପ୍ରଜ୍ଞା ପୁରୁଷଙ୍କର କବିମାନସରୁ ଯେଉଁ କବିତା ଗୁଡ଼ିକ ସବୁ ଝରି ଆସିଛି, ତାହା ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଦ୍ଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତେଣୁ ତାଙ୍କର ଦ୍ୱାରା ମଧ୍ୟ ଯେଉଁ କ୍ଷୁଦ୍ର ଗୀତି ଗୁଡ଼ିକ ସଂକଳିତ ହୋଇଛି, ଯଥା କୃଷକ ସଙ୍ଗୀତ, କବିତାମାଳା, କବିତା କୋହ୍ଲଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ ସଂକଳିତ ହେଲା। ତେଣୁ ଯେଉଁ ପ୍ରକୃତିର ନୈସର୍ଗିକ ଚିତ୍ରକୁ ସେ ଯେପରି ଭାବେ ରୂପାୟିତ କରିଥାନ୍ତି, ତାହା ଅତ୍ୟନ୍ତ ଦୁର୍ଲଭ। ତେଣୁ କବି ଗଙ୍ଗାଧର ମେହେରଙ୍କର ଏହା ଏକ ବିଶିଷ୍ଟ କୃତି ଯେ ସେ ପ୍ରକୃତିର ନୈସର୍ଗିକ ଚିତ୍ରକୁ ଏକ ଜୀବନ୍ତ ଭାବରେ ବର୍ଣ୍ଣନା କରିଥାନ୍ତି। ତେଣୁ ଏଇ ଯେଉଁ ଉକ୍ତ ପଦ୍ୟାଂଶଟି ଯେଉଁ ଅଛି ଆମର ମଙ୍ଗଳେ ଉଇଲେ ଉଷା, ତାହା ତପସ୍ୱିନୀ କାବ୍ୟର ଚତୁର୍ଥ ସଂଗ୍ରହରୁ ସ୍ୱର୍ଗରୁ ସଂଗୃହୀତ କାବ୍ୟାଂଶ ଅଟେ। ତେଣୁ ବାଲ୍ମୀକିଙ୍କର ଆଶ୍ରମରେ ରହୁଥିବା ନିର୍ବାସିତ ସୀତା, ନିର୍ବାସିତା ସୀତା ଦେବୀ ଯେତେବେଳେ ଲଙ୍କାରୁ ଫେରିବା ପରେ ପ୍ରଜାମାନଙ୍କ ଯେତେବେଳେ ସୀତା ଦେବୀଙ୍କୁ ତାତ୍ସଲ୍ୟ କରିଛନ୍ତି, ରାମଚନ୍ଦ୍ର ଏହା ସହ୍ୟ ନ କରିପାରି ତେଣୁ ସୀତା ଦେବୀଙ୍କୁ ପରିତ୍ୟାଗ କରିଛନ୍ତି ଓ ଲକ୍ଷ୍ମଣଙ୍କୁ ବାଲ୍ମୀକିଙ୍କ ଆଶ୍ରମ ନିକଟରେ ଛାଡ଼ି ଆସିବା ପାଇଁ କହିଥିଲେ। ଏବଂ ସେଇ ବାଲ୍ମୀକିଙ୍କ ଆଶ୍ରମରେ ସୀତା ଦେବୀ କ'ଣ କରିଥିଲେ ନା ରହିଥିଲେ। ତେଣୁ ଏଇ ଯେଉଁ ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କର କିପରି ପ୍ରକୃତି ଦେବୀ ସ୍ୱାଗତ କରିଛି, ତାହା ଏହି କବିତାରେ ବର୍ଣ୍ଣିତ। ତେଣୁ ଏଠାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ ମାନବ ଚିତ୍ରିତ ଭଳି ଉପସ୍ଥାପନ କରି ଅଛନ୍ତି। ତେଣୁ ସେ କିଭଳି ପ୍ରକୃତିକୁ ମାନବ ଚିତ୍ରିତ ଭାବରେ ସିଦ୍ଧହସ୍ତ ବର୍ଣ୍ଣନା କରିବାରେ ସେ ଏହି ପ୍ରତ୍ୟେକ ପଙ୍କ୍ତିରୁ ପ୍ରତିଫଳିତ ହେଉଅଛି। ତେଣୁ ଏଥିର ରାଗ ହେଉଛି ଚୁଖି ରାଗ ଲେଖିଛନ୍ତି କବି। ତେଣୁ ଏଇ କବିତା ଉପରକୁ ଯିବା ପୂର୍ବରୁ ମୁଁ ତୁମକୁ ଏହା ଉପରେ ଆସିପାରିଥିବା କିଛି ସମ୍ଭାବ୍ୟ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରୁଛି। ଟିକେ ଶୁଣିଥିବ ଓ ନୋଟ୍ ମଧ୍ୟ କରିଦେଇପାରିବ। ତେଣୁ କବି କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଆଧୁନିକ ଜିଲ୍ଲାର ବରଗଡ଼ର, ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ, ହେଲା। ତେଣୁ ସେ ଯେଉଁ କବିତା ଗୁଡ଼ିକ ଲେଖିଛନ୍ତି ତାହାକୁ ମଧ୍ୟ ଆମର ମନେ ରଖିବା ଉଚିତ, ଯଥା ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଦ୍ଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ଏମିତି ତୁମର କ୍ୱେଶ୍ଚନ୍ ଆସିପାରେ, ଯେହେତୁ ତୁମର ଏମସିକ୍ୟୁ କ୍ୱେଶ୍ଚନ୍ ଆସୁଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? ଧର ଅପସନ୍ ପଡ଼ିଥିବ ଏ ତପସ୍ୱିନୀ, option B Indumati, option C Ayodhya ଦୃଶ୍ୟ, ଅପସନ୍ ଡି ଚନ୍ଦ୍ରଭାଗା। ତେଣୁ ଆମେ ଏଠି ଚନ୍ଦ୍ରଭାଗାଟେ, କାରଣ ଚନ୍ଦ୍ରଭାଗା ରାଧାନାଥ ରାୟଙ୍କ ଦ୍ୱାରା ରଚିତ। ତେଣୁ ଏଠାରେ ଆମେ କ'ଣ କରିବା ନା ଚନ୍ଦ୍ରଭାଗାକୁ ଆମେ ଏମସିକ୍ୟୁରେ ଗୋଲ ବୁଲାଇବା ଡିରେ। ତେଣୁ ଏଇଭଳି କ୍ୱେଶ୍ଚନ୍। ଦ୍ୱିତୀୟ, ମଙ୍ଗଳ ଉଇଲେ ଉଷାରେ କେଉଁ ବିଷୟରେ ବର୍ଣ୍ଣିତ? ଯଥା ନିର୍ବାସିତା ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କର ପ୍ରକୃତି କିପରି ସ୍ୱାଗତ କରିଛି ସେହି ବିଷୟରେ ବର୍ଣ୍ଣିତ ଅଛି। କିମ୍ବା ମଙ୍ଗଳ ଉଇଲେ ଉଷା କେଉଁ କାବ୍ୟର ସଂଗୃହୀତ ବା କେତେ ସର୍ଗରୁ ସଂଗୃହୀତ? ଅର୍ଥାତ୍ ତପସ୍ୱିନୀ କାବ୍ୟରୁ ଚତୁର୍ଥ ସର୍ଗରୁ ସଂଗୃହୀତ। ତେଣୁ ଏମିତି ଆମେ କହିପାରିବା। ତେଣୁ ଆସ ଏବେ ଆମେ କବିତାଟିକୁ ଆଲୋଚନା କରିବା। ତେଣୁ ମଙ୍ଗଳେ ଉଇଲେ ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନେ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲେ ଦର୍ଶନ ଦିଅ ସତୀ ରାତି ପାଇଲେ। ତେଣୁ ବିସ୍ତୃତ ଭାବରେ ଆମକୁ ଆଲୋଚନା କଲେ ବହୁତ ସମୟ ଯିବ, ମୁଁ ସର୍ଟରେ ଆଲୋଚନା କରିଦେଉଛି। ତେଣୁ ତୁମେମାନେ ସବୁ ଟିକେ ଟିକେ ତାହାକୁ ଯଦି ପାରୁଛ ନୋଟ୍ କରିଦେଇପାରିବ ଓ କେୟାରଫୁଲି ଶୁଣୁଥିବ ମଧ୍ୟ, ହେଲା। ତେଣୁ ମଙ୍ଗଳେ ଉଇଲେ ଉଷା। ତେଣୁ କେଉଁ ମୁହୂର୍ତ୍ତରେ ଉଷା ଦେବୀ ଆସିଛନ୍ତି ନା ମଙ୍ଗଳ ମୁହୂର୍ତ୍ତରେ ଉଷା ଦେବୀ ଆସିଛନ୍ତି। ବିକଚ ରାଜୀବ ଦୃଶା। ତେଣୁ ଉଷା ଦେବୀ ଯେଉଁ କିଭଳି ଦୃଶ୍ୟ ହେଉଥିଲେ ନା ବିକଚ ରାଜୀବ, ଅର୍ଥାତ୍ ପ୍ରସ୍ଫୁଟିତ ରାଜୀବ, ଅର୍ଥାତ୍ ପଦ୍ମ ସଦୃଶ୍ୟ ଦେଖାଯାଉଥିଲେ। ଜାନକୀ ଦର୍ଶନେ ତୃଷା ହୃଦୟ ବହି। ତେଣୁ ଉଷା ଦେବୀ ନିଜ ହୃଦୟରେ କେଉଁ ତୃଷା, କେଉଁ ଅଭିଳାଷ ବହନ କରି ଆସିଛନ୍ତି ନା ଜାନକୀ ଦେବୀ ଅର୍ଥାତ୍ ସୀତା ଦେବୀଙ୍କୁ ଦର୍ଶନ କରିବା ନିମନ୍ତେ। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି। ତେଣୁ କର ପଲ୍ଲବେ ଅର୍ଥାତ୍ ତାଙ୍କର କର, ଅର୍ଥାତ୍ ଉଷା ଦେବୀ ଯେହେତୁ ପ୍ରକୃତି, ତେଣୁ ପ୍ରକୃତିକୁ ଏଠାରେ କବି ପ୍ରକୃତିର ହସ୍ତ ଅର୍ଥାତ୍ ପଲ୍ଲବ ପତ୍ରକୁ, ନବ ପଲ୍ଲବକୁ ବର୍ଣ୍ଣନା କରିଛନ୍ତି। ତେଣୁ ଶୀତ ଦିନେ ଦେଖିଥିବ ସବୁ ପିଲାମାନେ, ପଦ୍ମର ପତ୍ର ଉପରେ ଯେମିତି ଶିଶିରାଙ୍କ ପଡ଼ିଥାଏ, ତାହା ସୂର୍ଯ୍ୟ କିରଣରେ ମୁକ୍ତା ସମ ଦେଖାଯାଇଥାଏ, ଠିକ୍ ସେଇଭଳି। ତେଣୁ ପଦ୍ମପତ୍ର ଅର୍ଥାତ୍ କର ପଲ୍ଲବେ ନିହାର, ପଦ୍ମ ରୂପ, ପଦ୍ମ ଫୁଲର ପତ୍ରରେ, ପତ୍ର ରୂପକ ହସ୍ତରେ ତେଣୁ କ'ଣ ଧରି ଆସିଛନ୍ତି ନା ମୁକ୍ତା ଧରି ଉପହାର। କ'ଣ ହେଲା? ନିହାର ରୂପକ ମୁକ୍ତା ଅର୍ଥାତ୍ ଶିଶିର ରୂପକ ମୁକ୍ତାକୁ ଧରି ଆସି ଅଛନ୍ତି। ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣରେ କେଉଁଠି ଅପେକ୍ଷା କରିଛନ୍ତି ନା ସୀତା ଦେବୀଙ୍କର ବାସ ବାହାରେ ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି। କଳକଣ୍ଠ କଣ୍ଠେ କହିଲେ ଦର୍ଶନ ଦିଅ ସତୀ ରାତି ପାଇଲା। ତେଣୁ କଳକଣ୍ଠ ଅର୍ଥାତ୍ କୋଇଲିର କଣ୍ଠରେ ହେଲା ଦେବୀ କହୁଛନ୍ତି, ଡାକୁଛନ୍ତି ଯେ ହେ ସତୀ ସୀତା ଦେବୀ, ଯେ ରାତ୍ରି ପାହିଯାଇଛି, ବର୍ତ୍ତମାନ ଆପଣ ଦର୍ଶନ ଦିଅନ୍ତୁ। ଶେଷରେ ଦେଖ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। ଅର୍ଥାତ୍ କେଉଁ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛନ୍ତି ନା ଅରୁଣ ରୂପକ କଷାୟ ବସ୍ତ୍ର, ଅର୍ଥାତ୍ ଲାଲ ରଙ୍ଗର ପାଟ ଶାଢ଼ୀ ପିନ୍ଧିକି ଆସିଛନ୍ତି। କୁସୁମ କାନ୍ତି ବିକାଶ ଅର୍ଥାତ୍ ତାଙ୍କ ଶରୀରରେ କ'ଣ କୁସୁମ କାନ୍ତି, ଅର୍ଥାତ୍ କୁସୁମ ଦ୍ୱାରା, ପୁଷ୍ପ ଦ୍ୱାରା ସୁସଜ୍ଜିତ କରିଛନ୍ତି। ପ୍ରଶାନ୍ତ ରୂପ, ତାଙ୍କର ରୂପ କେମିତି? ପ୍ରଶାନ୍ତ ରୂପ, ସୁନ୍ଦର ରୂପ। ବିଶ୍ୱାସ ଦିଅନ୍ତି ମନେ, ଅର୍ଥାତ୍ ତାଙ୍କୁ ଦେଖିଲା ମାତ୍ରେ ଯେମିତି ଆମେ ଏକ ନବ ସକାଳରେ ଯେମିତି ଆମର ମନ ପ୍ରଫୁଲ୍ଲିତ ହୋଇ ଉଠେ, ଠିକ୍ ସେଭଳି ତାଙ୍କୁ ଦର୍ଶନ କରିବା ମାତ୍ରେ ଏକ ଅନନ୍ତ ବିଶ୍ୱାସ ମନରେ ଆଶା ପାଉଅଛି। ତେଣୁ ଏଠାରେ ସୀତାଦେବୀ କହିଛନ୍ତି, ଠିକ୍ ଉଷା ଦେବୀଙ୍କର ଡାକ ଶୁଣି, ଅର୍ଥାତ୍ ଏଇ କୋଇଲି, କୋଇଲିର ଡାକ ସକାଳର ଯେମିତି ସୌନ୍ଦର୍ଯ୍ୟର ସୌନ୍ଦର୍ଯ୍ୟକୁ ଦେଖି କବି ନା ଏଠାରେ ସୀତାଦେବୀ କହିଛନ୍ତି ଯେ କେଉଁ ଯୁଗେଶ୍ୱରୀ ଆସିଛନ୍ତି, କେଉଁ ଯୁଗେଶ୍ୱରୀ, କେଉଁ ଯୁଗର ଈଶ୍ୱରୀ ଆସିଛନ୍ତି। ମଧୁରେ ଭାଷା ଆଶ୍ୱାସୀ, ଅର୍ଥାତ୍ ମୋତେ ମଧୁର ଭାଷାରେ ଡାକୁଛନ୍ତି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ମୋ ମନରେ ଥିବା ଦୁଃଖକୁ ଉପଶମ କରିବା ପାଇଁ, ହେଲା। ଦେବା ପାଇଁ ନବଜୀବନ। କ'ଣ ଦେବା ପାଇଁ ଆସିଛନ୍ତି କିରେ? ନା ଦେବା ପାଇଁ ନବଜୀବନ। ମୋତେ କ'ଣ ନୂଆ ଜୀବନ ଦେବା ପାଇଁ ଆସିଛନ୍ତି? ସ୍ୱର୍ଗରୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତେଣୁ ସୀତାଦେବୀ ଏଠାରେ ଉଷା ଦେବୀଙ୍କୁ କେଉଁଠୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ନା ସ୍ୱର୍ଗରୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ ବୋଲି କହି ଅଛନ୍ତି, ହେଲା। ତେଣୁ ତାପରେ ହେଉଛି ଦେଖିବା ସମୀର ସଙ୍ଗୀତ ଗାଏ। ତେଣୁ କିଏ ଗୀତ ଗାଉଛି ରେ? ନା ସମୀର ସଙ୍ଗୀତ। ଯେତେବେଳେ ଉଷା ଦେବୀ ଆସିଛନ୍ତି ସେତେବେଳେ କ'ଣ କରିଛନ୍ତି ରେ? କିଛି ବାଦ୍ୟ, କିଛି ସଙ୍ଗୀତର ମଧ୍ୟ ପ୍ରିପାରେସନ୍ କରି ଆସିଛନ୍ତି। ହଁ, ବହୁତ ମଜା ହେଲା, ବହୁତ ଗୋଟେ ସୌନ୍ଦର୍ଯ୍ୟ। ଦେଖ, ଲେଖିଛନ୍ତି କବି ସିଦ୍ଧହସ୍ତ କେମିତି ପ୍ରକୃତିକୁ ବର୍ଣ୍ଣନା କରିବାରେ। ସମୀର ସଙ୍ଗୀତ ଗାଏ, ଅର୍ଥାତ୍ ଏଠି ସମୀର ପବନ ଗୀତ ଗାଉଛି। ଭ୍ରମର ବୀଣା ବଜାଏ। କିଏ ବୀଣା ବଜାଉଛି ନା ଭ୍ରମର, ଅର୍ଥାତ୍ ଭଁର ବୀଣା ବଜାଉଛି। ଭଁରର ଭଁ ସ୍ୱର ତୁମେ ଶୁଣିଥିବ, ଭ୍ରମରର ସୁର ଗୁଣୁଗୁଣୁ ସ୍ୱର। ତେଣୁ ସେଇ ଗୁଣୁଗୁଣୁ ସ୍ୱରରେ ସକାଳେ ଯେମିତି ପ୍ରସ୍ଫୁଟିତ ଫୁଲ ସବୁ ଫୁଟିଛି, ତାର ସୁରଭି ଚାରିଆଡ଼େ ଖେଳାଇ ଯାଇଛି, ତାର ବାସ୍ନାରେ ଭ୍ରମର ବୀଣା ବଜାଉଛି। ସୁରଭି ନର୍ତ୍ତନ ଥାଏ। ଦେଖ, ତେଣୁ କିଏ ନର୍ତ୍ତନରେ ଅଛନ୍ତି, ନୃତ୍ୟ କରୁଛନ୍ତି? ସୁରଭି, ଅର୍ଥାତ୍ ସୁରଭି ମାନେ ହଁ ପ୍ରସ୍ଫୁଟିତ ପୁଷ୍ପର ସୁଗନ୍ଧ ହେଲା, ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ, ଉଷା ଦେବୀଙ୍କ ନିର୍ଦ୍ଦେଶରେ। କୁମ୍ଭାଟୁଆ ହୁଇ ଭାଟ, ଦେଖ କିଏ ଭାଟ ହୋଇଛନ୍ତି ନା କୁମ୍ଭାଟୁଆ। କୁମ୍ଭାଟୁଆ ମିନ୍ସ କଜଳ, କୁମ୍ଭାଟୁଆ ମିନ୍ସ କଜଳପାତି ପକ୍ଷୀ। କଜଳପାତି ପକ୍ଷୀ ଭାଟ, ଭାଟ ମିନ୍ସ ପୁରୋହିତ, ପୁରୋହିତ ହୋଇଛନ୍ତି। ଆରମ୍ଭିଲା ସ୍ତବ ପାଠ, ସ୍ତବ ପାଠ ଅର୍ଥାତ୍ ମନ୍ତ୍ର ପାଠ କରିବାକୁ ଆରମ୍ଭ କରିଦେଇଛି। କଳିଙ୍ଗ ଅଇଲା ପାଟ ମଗଧ ବେଶେ। ସେଇ ସମୟରେ ଠିକ୍ ଆମର ଯେଉଁ କଜଳପାତି ପକ୍ଷୀ ଅଛି, କଜଳପାତି ପକ୍ଷୀ କ'ଣ ହୋଇଛି ନା ପାଟ ମଗଧ ଅର୍ଥାତ୍ ମୁଖ୍ୟ ପୁରୋହିତ ବେଶରେ ଆସିଛି। ଆଉ ଲଳିତ ମଧୁରେଶ୍ୱରରେ କହୁଛି, ଉଠ ସତୀ ରାଜ୍ୟରାଣୀ ରାତି ପାଇଲା। ହେ ସତୀ ସୀତା ରାଜ୍ୟରାଣୀ, ଉଠି ପଡ଼, ଏବେ ରାତି ପାହି ଗଲାଣି। ତାପରେ ଦେଖିବା ଚତୁର୍ଥ ପଦ। ମୁନି ମୁଖ ବେଦସ୍ୱାନ ପୂର୍ଣ୍ଣ କଲା ଶ୍ୟାମଗନ। ଅର୍ଥାତ୍ ସକାଳର ମଙ୍ଗଳ ସମୟ, ମଙ୍ଗଳ ସମୟରେ ସମସ୍ତ ମୁନି ଋଷିମାନେ କ'ଣ କରିଥାନ୍ତି? ନିଜର ସ୍ଥାନ ନିତ୍ୟ କର୍ମାଦି ସାରି ସେମାନେ ଈଶ୍ୱରଙ୍କ ଆରାଧନାରେ ଲାଗି ପଡ଼ନ୍ତି। ଠିକ୍ ସେମାନଙ୍କର ଓମ୍କାର ସ୍ୱର ଯେମିତି ମୁନି ମୁଖରେ ବେଦସ୍ୱାନ ଅର୍ଥାତ୍ ବେଦର ସ୍ୱର ପୂର୍ଣ୍ଣ କଲା ଶ୍ୟାମ ବନ, ଠିକ୍ ସେଇ ଅନ୍ଧକାର ଘୋଟି ଯାଇଥିବା ବନ ଯେତେବେଳେ ରାତ୍ରି ପାହି ଆସୁଛି, ଅନ୍ଧକାର ଆସ୍ତେ ଆସ୍ତେ ଆଡ଼େଇ ଆସୁଛି, ଆଲୋକ ମାଡ଼ି ଆସୁଛି, ଆଲୋକ ଚାରିଆଡ଼େ ବ୍ୟାପି ଯାଉଛି ଆଲୋକ। ଏହି ଆଲୋକକୁ କବି କହିଛନ୍ତି କ'ଣ ନା ମୁନି ମୁଖରେ ବେଦସ୍ୱାନ, ସେଇ ବେଦର ଆଲୋକ, ଏହା ଜ୍ଞାନର ଆଲୋକ ସହିତ ବର୍ଣ୍ଣନା କରାଯାଇଛି। ଉଠିଲା ଭେଦି ଗଗନ, ଯେମିତି ସାରା ଅନ୍ଧକାର ଗଗନକୁ ଚିରି ଉଠିଛି। କେଉଁ ସ୍ୱରରେ ନା ଉଚ୍ଚ ଓମ୍କାରରେ। ଉଚ୍ଚ ଓମ୍କାର ସ୍ୱର ଯେତେବେଳେ ଗଗନରେ, ଯେତେବେଳେ ମୁନି ମୁଖରୁ ସ୍ୱାନ ଉଚ୍ଚ ଓମ୍କାର ସ୍ୱର ଆସିଛି, ସେତେବେଳେ କ'ଣ କରିଛି ନା ସମସ୍ତ ଅନ୍ଧକାରକୁ ସେ ଚିରି ଜ୍ଞାନର ଆଲୋକ, ସୂର୍ଯ୍ୟାଲୋକ ନେଇ ଆସିଛି। ବୈକୁଣ୍ଠ ଦେଇ ତ୍ରୁପତି ଅନନ୍ତ ଶ୍ରୁତି ଗତି, ତାହା କେଉଁଠାକୁ ଗତି କରିଛି ନା ବୈକୁଣ୍ଠପୁରରେ ଥିବା ବିଷ୍ଣୁଙ୍କ ପାଖକୁ, ଆଉ ଅନନ୍ତ ଶ୍ରୁତିକୁ, ଆଉ ଅନନ୍ତ ନାଗର ସ୍ୱରକୁ ମଧ୍ୟ ଗତି, ଶ୍ରୁତିକୁ ଅର୍ଥାତ୍ କର୍ଣ୍ଣକୁ ମଧ୍ୟ ସେଇ ସ୍ୱର ଗତି କରିଛି। ବିହିଲା କି ସରସ୍ୱତୀ ବୀଣା ଝଙ୍କାରେ। ତେଣୁ ମୁନି ମୁଖରେ ବେଦସ୍ୱାନକୁ କବି କାହା ସହିତ ତୁଳନା କରିଛନ୍ତି ନା ସରସ୍ୱତୀଙ୍କ ବୀଣା ଝଙ୍କାର, ମା ବାଗଦେବୀଙ୍କ ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି। ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ର ବଢ଼େ ଜାନି ବଢ଼ି ଆସିଲା ବେଳ। ତେଣୁ ଏଠାରେ କାହା ଦ୍ୱାରା ବଢ଼ି ଆସିଛି ବୋଲି କହିଛନ୍ତି? ବଳ ଅର୍ଥାତ୍ ମନ୍ତ୍ର ବଳରେ। ମୁନି ମୁଖରେ ମନ୍ତ୍ର ଯେଉଁ ଅଛି, ସେ ମନ୍ତ୍ର ବଳରେ ଯେମିତି ବନର ଉଜ୍ଜଳତା ଓ ଦିନର ବଳ ବଢ଼ି ଆସିଛି ବୋଲି କବି କହିଛନ୍ତି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜାନକୀ ନନ୍ଦିନୀ ପାଶେ ଗମ୍ଭୀର। ତେଣୁ ଏକାଳେ ବ୍ରହ୍ମଚାରିଣୀ, ଏହି ସମୟରେ ଠିକ୍ ବ୍ରହ୍ମଚାରିଣୀ, ସେଇ ଆଶ୍ରମରେ ରହୁଥିବା ବାଲ୍ମୀକିଙ୍କ ଆଶ୍ରମରେ ବ୍ରହ୍ମଚାରିଣୀ କିଏ ନା ଅନୁକମ୍ପା ଦେବୀ ତପସ୍ୱିନୀ ଆସି କ'ଣ କରିଛନ୍ତି ନା ଜାନକୀ ନନ୍ଦିନୀ ପାଶେ, ଜାନକୀ ନନ୍ଦିନୀ ଅର୍ଥାତ୍ ଜନକଙ୍କର ପୁତ୍ରୀ, ତେଣୁ ଜାନକୀ, ଜାନକୀ ନନ୍ଦିନୀ ପାଶେ ଗମ୍ଭୀରେ ଠିଆ ହୋଇଛନ୍ତି। ବୋଇଲେ କ'ଣ କହୁଛନ୍ତି ନା ଉଠ ବୈଦେଇ, ହେ ବିଦେହର ରାଜକନ୍ୟା, ହେ ବୈଦେଇ ଉଠି ପଡ଼। ଉଷା ସୁକୁମାରୀ ଦେହି ଆସିଛି ଦର୍ଶନ ଦେଇ ତୁଷ ବିଧିରେ। ତେଣୁ ତୁମକୁ ଉଷା ଦେବୀ ଆସିଛନ୍ତି ଦର୍ଶନ କରିବାକୁ, ପ୍ରକୃତି ଦେବୀ ଆସିଛନ୍ତି ଦର୍ଶନ କରିବାକୁ। ତମସା ରହିଛି ଅନାଇ, ଏପଟେ ତମସା ନଦୀ। ତମସା ନଦୀ କିଏ ରେ? ତମସା ଏକ ନଦୀ, ଅର୍ଥାତ୍ ବାଲ୍ମୀକିଙ୍କ ଆଶ୍ରମ ପାଖରେ ଏକ ବହି ଯାଇଥିବା ନଦୀ ଯାହାର ନାମ ତମସା ହେଲା। ତମସା ରହିଛି ଅନାଇ କୂଳ କରି ଥରେ ସୁଖ ଲଭିବା ପାଇଁ। ତୁମେ ତାର କୂଳରେ, ତାର ଅଙ୍କରେ ସ୍ନାନ କଲେ ସେ ସୁଖକୁ ଲଭିବ ତୁମକୁ କୂଳରେ ଧରି। ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି। ପଦ୍ମିନୀ ହୃଦୟ ଶିଶିର, ପଦ୍ମିନୀ ଅର୍ଥାତ୍ ପଦ୍ମ ସମ, ପଦ୍ମିନୀ ପଦ୍ମ ଭଳି ଯିଏ ଦେଖାଯାଆନ୍ତି, ଉଷା ଦେବୀଙ୍କୁ ଏଠି ପଦ୍ମିନୀ ବୋଲି କୁହାଯାଇଛି। ପଦ୍ମିନୀ ହୃଦୟ ଶିଶିର, ତାଙ୍କ ହୃଦୟରେ ଯେମିତି ପଦ୍ମିନୀ, ପଦ୍ମ ହୃଦୟରେ ଯେମିତି ଶିଶିର ଥାଏ, ଆଉ ସେ ସୂର୍ଯ୍ୟ ଆଲୋକରେ ଯେମିତି ସେ କ'ଣ କରିଥାଏ ନା ତାର ଚମକ ସୃଷ୍ଟି ହୋଇଥାଏ, ଠିକ୍ ସେହିପରି ବିନ୍ଦୁରେ ଖର ରଶ୍ମିର ଯେମିତି ଚମକ ସୃଷ୍ଟି ହୋଇଥାଏ, ପ୍ରତିବିମ୍ବ ପରି ବୀର ରାମ ମୂରତି, ଠିକ୍ ସେଇଭଳି ପ୍ରତିବିମ୍ବ ପରି ବୀର ରାମ ମୂରତି ଅର୍ଥାତ୍ ସୀତାଦେବୀଙ୍କର ହୃଦୟରେ ବୀର ରାମଙ୍କର ମୂର୍ତ୍ତି ପ୍ରତିଫଳିତ ହେଉଛନ୍ତି। ଶୋକ ଜର୍ଜରିତ ଚିତ୍ତେ, ଜର୍ଜରିତ ଶୋକ, ଶୋକରେ ଜର୍ଜରିତ, ଶୋକରେ ପ୍ରପୀଡ଼ିତ ସୀତାଦେବୀ ହେଲା ପଲକେ କରି ଚିତ୍ରିତ। ଟିକିଏ ତାଙ୍କ ଆଖିରେ ରାମଚନ୍ଦ୍ରଙ୍କର ସ୍ମୃତି, ରାମଚନ୍ଦ୍ରଙ୍କର ଚିତ୍ର ନେଇ ଆସିଲେ। ହେଲେ ଆସନ ଉତ୍ଥିତ ଜାନକୀ ସୀତା, ସୀତା ଦେବୀ କ'ଣ କଲେ ନା ତାଙ୍କର ସେଇ ଯେଉଁ ଆସନରୁ ଉଠି ପଡ଼ିଲେ। ନମି ଅନୁକମ୍ପାଙ୍କ ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଆମର ହିନ୍ଦୁ ଧର୍ମରେ ଦେଖିବ ଅଛି ଯେ ଆମେ ପ୍ରତ୍ୟେକ ଦିନ କ'ଣ କରୁ ସକାଳୁ ଉଠି ନା ମୂର୍ତ୍ତିକାକୁ, ମୂର୍ତ୍ତିକା ଦେବୀ ବା ମାଟି ମାଆକୁ ଆମେ କ'ଣ କରୁ? ପ୍ରଣାମ କରୁ, ପ୍ରକୃତିକୁ ପ୍ରଣାମ କରୁ, ସୂର୍ଯ୍ୟଙ୍କୁ ନମସ୍କାର କରୁ, ଠାକୁରଙ୍କୁ ପ୍ରଣାମ କରୁ। ଠିକ୍ ସେଇଭଳି ଉଷା ଦେବୀ ମଧ୍ୟ କ'ଣ କରିଛନ୍ତି ନା, ନା ସୀତା ଦେବୀ ସରି, କ'ଣ କରିଛନ୍ତି ନା ଉଷା ଦେବୀଙ୍କର ପଦ ଅର୍ଥାତ୍ ପ୍ରକୃତି ଦେବୀଙ୍କର ପାଦକୁ ବନ୍ଦନା କରିଛନ୍ତି। ବୋଇଲେ ତୁମେ ପ୍ରଶଂସି, ବୋଇଲେ ତାକୁ ପ୍ରଶଂସି, କ'ଣ ବୋଇଲେ ଅର୍ଥାତ୍ କହିଛନ୍ତି ନା ତାଙ୍କୁ ପ୍ରଶଂସା କର, ତୁମେ ତିମିର ବିଧ୍ୱଂସୀ, ତୁମେ ଆସିବା ଦ୍ୱାରା ଅନ୍ଧକାର ନାଶ ଘଟୁଛି, ଜ୍ଞାନ ରୂପକ ଆଲୋକ, ସୂର୍ଯ୍ୟ ଆଲୋକ ଚାରିଆଡ଼େ ଖେଳା ଯାଉଛି। ରବି ଆଗମନ ସଂସି ହୁଏ ସଂସାରେ। ତେଣୁ ସୂର୍ଯ୍ୟ ରବି ଆଗମନ ସଂସି ମାନେ ସୂର୍ଯ୍ୟଙ୍କ ଆଗମନରେ ତୁମେ ବାର୍ତ୍ତା ଏ ପ୍ରକୃତିକୁ ଦେଇଥାଅ। ଆଜି ସୂର୍ଯ୍ୟ ଉଦୟ ହେବେ କି ନାହିଁ ତାର ବାର୍ତ୍ତା ତୁମେ ଦେଇଥାଅ। ଅର୍ଥାତ୍ ସୂର୍ଯ୍ୟ ଉଦିତ ପୂର୍ବରୁ ଯେଉଁ ମୁହୂର୍ତ୍ତ ତାକୁ ମଙ୍ଗଳ ମୁହୂର୍ତ୍ତ ବା ଉଷା ମୁହୂର୍ତ୍ତ ବୋଲି କହିଥାଏ। ହେଲା। ତେଣୁ ସେ ସେଇ କଥା କହିଛନ୍ତି ଯେ ରବି ଆଗମନ ସଂଶୀ ହୁଏ ସଂସାରେ, କର ତୁମ କୁମଳ ଚରଣ, ତୁମର କୁମଳ ଚରଣକୁ କରେ ଜ୍ୟୋତି ଆହରଣ, ମୁଁ ଜ୍ୟୋତି ଆହରଣ କରୁଛି, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ, ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦନ ହୁଅ ରଘୁବଂଶୀକେ। ତେଣୁ ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ଯେମିତି ଠାକୁରଙ୍କ ପାଦରେ ଜୁହାର ହୋଇ ଆମେ କହୁ ଯେ ଆଜିର ଦିନ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଠିକ୍ ସେଭଳି ଉଷା ଦେବୀ ପ୍ରକୃତି ଦେବୀ ବର୍ଣ୍ଣନା କରି କହିଛନ୍ତି ଯେ ଆଜି ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦନା ହୁଅ ରଘୁବଂଶୀକେ, ରଘୁବଂଶରେ ଅର୍ଥାତ୍ ରଘୁବଂଶଙ୍କ ପାଇଁ ଆଜି ଯେମିତି ଆଜିର ଦିନ ମଧ୍ୟ ସୁଖମୟ ହେଉ। ଉତ୍ସୁକେ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା। ତେଣୁ ଉତ୍ସୁକ ଜନିତ ସେ ରାତ୍ରି ଅବବାହିତ କଟିବା ପରେ ଶେଷରେ ଆଶ୍ରମ ଧାତ୍ରୀ ଯେଉଁ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ନା କେଉଁଠାରେ ନା ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ଅର୍ଥାତ୍ ତମସାଙ୍କର ଜଳ ନିର୍ମଳ ଜଳ ପବିତ୍ର ଧାରାକୁ ବର୍ଣ୍ଣନା ଏଠି କବି କହିଛନ୍ତି ଯେ ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନିରଚିନି। ତେଣୁ ତମସା ଦେବୀ ମଧ୍ୟ ଉଷା ଦେବୀଙ୍କର ଆଗମନ ପାଇଁ ପ୍ରିପାରେସନ୍ ବିଭିନ୍ନ ପ୍ରକାର ସାଜ ସରଞ୍ଜାମ କରିଛନ୍ତି। କ'ଣ କରିଛନ୍ତି ନା ପ୍ରାଙ୍ଗଣେ କୁସୁମ ବିଞ୍ଚି, ପ୍ରାଙ୍ଗଣରେ କୁସୁମ ବିଞ୍ଚି ଦେଇଛନ୍ତି, ସୁବାସିତ ନୀର ଚାରିଆଡ଼େ ଛିଞ୍ଚି ଦେଇଛନ୍ତି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତ ତାରା। ତେଣୁ ମଙ୍ଗଳ ରୂପକ ପ୍ରଦୀପ ଯେହେତୁ ସୀତା ଦେବୀ ସତୀ ସୀତା ଆଜି ଆସୁଛନ୍ତି ତମସା ନଦୀରେ ହେଲା ସ୍ନାନ କରିବେ, ତମସା କୂଳରେ ଅଙ୍କରେ ସ୍ନାନ କରିବେ। ତେଣୁ ତମସା ନଦୀ ଆଜି କ'ଣ କରିଛି ନା ମଙ୍ଗଳ ପ୍ରଦୀପଟିଏ ମଧ୍ୟ ଜାଳି ଦେଇଛି। ତେଣୁ ଏହି ତାରା କିଏ ଜାଳ, ଏହି ତାରା ପ୍ରଭାତୀ ରୂପକ ତାରା ଏହି ମଙ୍ଗଳ ପ୍ରଦୀପଟି ଜାଳିଅଛି। ମୁର୍ମୁହି ମୀନ ନୟନେ ଚାହିଁଥିଲା ସୀତା ସତୀ ସୀତା ଶୁଭ ଆଗମନେ। ତେଣୁ ମୁର୍ମୁହି ମୀନ ନୟନରେ କ'ଣ କରିଛନ୍ତି ନା ସୀତା ଦେବୀଙ୍କର ଆଗମନକୁ ଚାହିଁ ରହିଛି। ଉଟଜୁ ତପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ଉଟଜୁ ତପସ କନ୍ୟା ତପସ୍ୱୀମାନଙ୍କର କନ୍ୟା ଗଣଙ୍କ ଆଦର ବନ୍ୟା, ଯିଏ ସମସ୍ତ ଗଣ ସବୁ ଦେବ ଦେବଗଣ ମାନବଗଣ ସମସ୍ତଙ୍କର ଯିଏ ଅତି ପ୍ରିୟ, ତେଣୁ ଗଣଙ୍କ ଆଦର ବନ୍ୟା ସମସ୍ତଙ୍କର ପ୍ରିୟ ଯିଏ ବନ୍ୟା ଯିଏ ପାତ୍ରୀ, ପ୍ଲାବନେ ଜଗତ ଧନ୍ୟା ଯାହାର ସ୍ପର୍ଶ ମାତ୍ରରେ ଯାହାର ପାଦ ସ୍ପର୍ଶ ମାତ୍ରରେ ଏ ଜଗତ ଧନ୍ୟ ହୋଇଛି ସତୀ ସୀତା ରତନ। ବହେ ବାହାରି ଅବଗହନେ ଅନୁକମ୍ପାଙ୍କ ଗହଣେ, ତେଣୁ ବାହାରି ଅବଗହନେ ବାହାରକୁ ଆସି ଅନୁକମ୍ପାଙ୍କର ଗହଣରେ ତମସା ଧାରା ବହନେ କଲେ ଗମନ। ସୀତାଙ୍କ ସତୀଙ୍କୁ ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗଲା ତରଙ୍ଗ କରେ। ତେଣୁ ସତୀ ଦେବୀଙ୍କୁ ତେଣୁ ତାର ତରଙ୍ଗ କରରେ ଆଲିଙ୍ଗନ କରି ତମସା ଦେବୀ ପବିତ୍ର ହେଲେ। ଅମୃତ ମଧୁରେଶ୍ୱରେ ଭାସିଲା ପରିତୋଷରେ, ତେଣୁ ଅମୃତ ମଧୁର ସ୍ୱରରେ ଭାସିଲା ପରିତୋଷରେ ସନ୍ତୁଷ୍ଟ ହୋଇ କହିଲା, ମାଗୋ ହେ ମା ସତୀ ସୀତା ଦେବୀ, ମୋ ମନରେ ମୋ ମନସରେ ନଥିଲା ଆଶା, ମୋ ମନରେ ଆଶା ନଥିଲା କରିବୁ ଅଙ୍କେ ବିହାର, ତୁ କେବେ ମୋ ଅଙ୍କରେ ବିହାର କରିବୁ ଲୋ ମା, ମୋ ଅଙ୍କରେ ତୁ କେବେ ଆସି ସ୍ନାନ କରିବୁ, ମୋ ଅଙ୍କରେ କେତେବେଳେ ତୁ ବିଚରଣ କରିବୁ। ରାଜଲକ୍ଷ୍ମୀ ହୃଦହାର, ରାଜଲକ୍ଷ୍ମୀ ତୁ ହେଉଛି ରାଜଲକ୍ଷ୍ମୀ, ଅର୍ଥାତ୍ ଯିଏ ସ୍ୱୟଂ ସତୀ ସୀତା ଦେବୀ ଯିଏ ଲକ୍ଷ୍ମୀଙ୍କର ଅବତାର, ଲକ୍ଷ୍ମୀ ନାରାୟଣଙ୍କର ଅବତାର, ସେହି ପବିତ୍ର ପବିତ୍ର ଯାହାଙ୍କ ଠାରୁ ପବିତ୍ର ଏ ସୃଷ୍ଟି, ଯାହାଙ୍କ ପାଇଁ ପବିତ୍ର, ଯାହାଙ୍କ ପାଦ ସ୍ପର୍ଶରେ ତମସା ନଦୀ ପବିତ୍ର ହୋଇଛି, ତେଣୁ ସେହି ରାଜଲକ୍ଷ୍ମୀ ହୃଦହାର ସତୀ ସୀତା କରି ପରିହାର ଭୋଗ ପିପାସା ଭାଗ୍ୟବତୀ ମତେ ସଂସାରେ ବୁଲିବେ ତୋ ଯୋଗୁଁ ଏ ପର ସଂସାରେ। ତେଣୁ ତୋହରି ପାଇଁ ତୋର ଆଜି ପାଦ ଯେହେତୁ ତୋର ଆଜି ପାଦ ସ୍ପର୍ଶ ମୁଁ ପାଇଛି, ତୋର ପାଦ ଯେହେତୁ ଆଜି ମୋ ନଦୀର ବକ୍ଷରେ ପଡ଼ିଛି, ମୋ ଅଙ୍କରେ ତୁ ବିହାର କରିଛୁ, ତେଣୁ ତୋ ଲାଗି ମୋତେ ସମସ୍ତେ କ'ଣ କରିବେ ନା ଏ ସଂସାରରେ କ'ଣ କରିବେ, ପ୍ରଶଂସା କରିବେ। ହେଲା, ତେଣୁ ଆଜି ପାଇଁ ଏତିକି। ନେକ୍ସଟ ଆମେ ଏହାର ସମ୍ଭାବ୍ୟ କ୍ୱେଶ୍ଚନ୍ ଆନ୍ସର୍କୁ ନେଇ ଆସିବା। ତେଣୁ ତୁମେ ପିଲାମାନେ ଏହି ବିଷୟଟିକୁ ଭଲ ରଙ୍କ ପଢ଼ିବ ଏବଂ କବି ପରିଚୟ ଏବଂ ବିଷୟର ସାର କଥା ଯାହା ଅଛି ତାହା ତୁମମାନେ ମନେ ରଖିବ, ଯାହାକି ତୁମକୁ ଆଗାମୀ ପରୀକ୍ଷାରେ ତୁମ ପାଇଁ ସହଯୋଗ ହେବ। ତେଣୁ ଆଜି ପାଇଁ ଏତିକି। ତେଣୁ ପୁଣି ଦେଖାଯିବ ଏକ ନୂଆ ଭିଡ଼ିଓରେ। ତେଣୁ ସବସ୍କ୍ରାଇବ୍ ଲାଇକ୍ କରିବାକୁ କେହି ଭୁଲିବ ନାହିଁ। ଧନ୍ୟବାଦ।